ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ଖେଲ୍କେ ଗାଁର ଛାତ୍ରଛାତ୍ରୀମାନଙ୍କର ପାସ୍କେ ପହଞ୍ଚାବା ଲାଗି ଗୋଟେ ନିଆରା ଚେଷ୍ଟା। ଗାଁରେ ଛୁଆମାନଙ୍କର ମନେ ଅନ୍ତର୍ଜାତୀୟ ସ୍ତରୀୟ ବକ୍ସିଂର କ୍ରେଜ୍, ଏନ୍ତା ସୁଯୋଗ ଆଣିଛେ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସୁବର୍ଣ୍ଣପୂର୍ଣ୍ଣ ଦେଖୁନି ରିପୋର୍ଟ। ଚାଲିଛେ ସଜବାଜ ରିଙ୍ଗ ଉପରେ ଘମାଘୋଡ ଲଢ଼େଇ, ବାଜୁଛେ ମୁଦ, ଜଣେ ଜିତୁଛେ ଆର୍ ଜଣେ ହାରୁଛେ। ଇଦୁରୁ ସୁବର୍ଣ୍ଣପୁର ଜିଲ୍ଲା ସିଣ୍ଢୋଲ ଡିଗ୍ରୀ କଲେଜରେ ଚାଲିଥିବା ବିଶ୍ୱବିଦ୍ୟାଳୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ପହିଲା ଥର ଲାଗି ଏତେ ବଡ଼ ଇଭେଣ୍ଟର ଆୟୋଜନ କରିଛେ ଇ ମହାବିଦ୍ୟାଳୟ। ଆର୍ ଇନ ଭାଗ ନେଇକରି ନିଜର ଖୁସି ଜାହିର କରିଛନ୍ ଖେଳାଳି। ସବୁ ମାନେ ଅର୍ଗାନାଇଜ୍ ଗୁଡ଼ା ଭଲ ହେଇଛେ, ଖାଇବାର୍ ପିଇବାର୍ ବି। ଆଉ ଆମେ ଇଟା ଫାର୍ଷ୍ଟ ଟାଇମ୍ ଖେଳିଲି, ଆଉ ଇଟା ମାନେ କେନ୍ତା ଲାଗ୍ସି ଇଟା ଜାଣିଲି, ଆଉ ଭଲ ଲାଗ୍ଲା। ମୁଇଁ ଡରୁଥିଲି କି କେନ୍ତା କରିବି କାଁ କରିବି କହିକି, ଲେକିନ୍ ହେନେ ଗଲା ପରେ ମାନେ ଡରଟା ପଲାଲା ମୋର। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଲାଇଫ୍ର ୱିନିଂ, ଆଣ୍ଡ ଥ୍ୟାଙ୍କ୍ ୟୁ ଫର୍ ଦ ୟୁନିଭର୍ସିଟି, ଅଲ୍ ଦ ମେମ୍ବର୍ସ। ଏଇଟା ବହୁତ ଭଲ ହେଇଛେ ଆଉ ମୋତେ ବହୁତ ଖୁସି ଲାଗିଲା। ବିଶ୍ୱବିଦ୍ୟାଳୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 10 ମହାବିଦ୍ୟାଳୟରୁ ଲଗଭଗ 30 ଟୁକେଲାର ପିଲା ପ୍ରତିଯୋଗୀ ଭାଗ ନେଇଥିଲେ। ବକ୍ସିଂ ଉପରେ ଗାଁର ପିଲାମାନଙ୍କୁ ତହକାବାର ଲାଗି ଏନ୍ତା ଗୋଟେ ପ୍ରତିଯୋଗିତାର ଆୟୋଜନ କରାଯାଇଥିବାର କହିଛନ୍ କୋଚାର ଆୟୋଜକ। ପ୍ରଥମ ଥର କରି 30 ଇତିହାସରେ ସମ୍ବଲପୁର ୟୁନିଭର୍ସିଟିର ଗୋଟେ ଇଣ୍ଟରନ୍ୟାସନାଲ୍ ରିଙ୍ଗରେ ଆମର ଇଣ୍ଟର କଲେଜ କମ୍ପିଟିସନ୍ ବକ୍ସିଂ ମେନ୍ ୱିମେନ୍ ଅର୍ଗାନାଇଜ୍ କରାଗଲା। ଆଉ ଏ ପ୍ରକାର ଉଦ୍ୟମ ଆମେ ଇ ରୁରାଲ ଏରିଆ ଗୋଟେ ସୋନପୁର ଜିଲ୍ଲା ଭଳିଆ ଗୋଟେ କଲେଜରେ ଆମେ ଅର୍ଗାନାଇଜ୍ କରିଛୁ ଯେ ଆଗାମୀ ଦିନରେ ଆମର ସୋନପୁର ଜିଲ୍ଲାରୁ ବି ଭଲ ଭଲ ପ୍ରତିଭାବାନ ପ୍ରତିଯୋଗୀ ବାହାରିବେ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କରିବେ ବୋଲିକିରି ମୋର ଆଶା ଆଉ ବିଶ୍ୱାସ। ଆର୍ ଇ ୟୁନିଭର୍ସିଟି ମ୍ୟାଚ୍ ହେବାର ଦ୍ୱାରା ଆମର ଇ ଡିଷ୍ଟ୍ରିକ୍ଟର ପିଲାମାନେ ଇନ୍ସପାୟାର୍ ହେବେ ଆର୍ ବକ୍ସିଂ ଖେଳିବା ଲାଗି ଆଗକେ ଆସିବେ। ଆର୍ ଆମର ଇ ଅଞ୍ଚଳର ବି ପିଲାମାନେ ନିହାତି ଜାତୀୟ ସ୍ତରରେ ସ୍ୱର୍ଣ୍ଣପଦକ ଜିତିବେ ଆମର ଆଶା ଅଛେ। ଆର୍ ବହୁତ ଖୁସି ଲାଗ୍ଲା, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ରିଙ୍ଗରେ ଗୋଟେ ମ୍ୟାଚ୍ ହେଲା, ଆମେ ପରିଚାଳନା କରୁଥିଲୁ, ବହୁତ ବଢ଼ିଆ ହେଲା। ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳକେ ଗାଁର ଛାତ୍ରଛାତ୍ରୀମାନଙ୍କର ପାଖକେ ପହଞ୍ଚବାର ଲାଗି ଏନ୍ତା ଆୟୋଜନକେ ପ୍ରଶଂସା କରିଛନ୍ କ୍ରୀଡ଼ାବିତ୍। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।